ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୋଡ଼ିଆ ଲାଇଫ୍ ଜେ କେ ସି କ୍ରିଏସନ୍ କେକେକେକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ପୃଥିବୀ ଓ ସୌରଜଗତର ବିଷୟରେ ଆମେ ଭଲ ଭାବରେ ଦେଖିନେବା ଭାଗ ଏକରେ, ବୁଝିଲା କି ନାହିଁ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତୁମମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ ସେୟାର୍ ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ପୃଥିବୀ ଓ ସୌରଜଗତ। ହେଲା, ପୃଥିବୀ କହିଲେ ତ ଜାଣିଛ ତୁମେ, ପୃଥିବୀରେ ଯେହେତୁ ରହୁଛ ପୃଥିବୀ ବିଷୟରେ ଭଲ ଭାବରେ ତୁମେ ଅବଗତ ଅଛ, ବୁଝିଲା କି ନାହିଁ। ଆଉ ସୌରଜଗତ କହିଲେ ପୃଥିବୀ ଭଳିଆ ଏମିତି କେତେ ଗୁଡ଼ିଏ ଗ୍ରହକୁ ନେଇକି, ଆମର ଗ୍ରହ ଆଉ ମଣ୍ଡଳ ନକ୍ଷତ୍ରକୁ ନେଇକି ସୌରଜଗତ ଗଠନ ହୋଇଛି, ବୁଝିପାରିଲ। ତ ଦେଖ, ଆମେ ପୃଥିବୀ ପୃଷ୍ଠରେ ବାସ କରୁଛେ କି ନାହିଁ। ଆମେ ସକାଳେ ଆକାଶରେ ଦେଖିଥିବା ସୂର୍ଯ୍ୟ ଉଦୟ ହେବାର କେଉଁ ଦିଗରେ, ପୂର୍ବ ଦିଗରେ ଦେଖିଥିବା, ପୂର୍ବ ଦିଗରେ ଉଦୟ ହେବାର ଦେଖିଛନ୍ତି କି ନାହିଁ, ଦେଖିଥିବା। ଆଉ ସନ୍ଧ୍ୟାରେ ଅସ୍ତ ହେବାର କେଉଁ ଦିଗରେ, ପଶ୍ଚିମ ଦିଗରେ ଆମେ ଉଦୟ ଅସ୍ତ ହେବାର ଦେଖିଥିବା। ଦିନବେଳେ ଆମେ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ଆଉ ଉତ୍ତାପ ପାଇଥାଏ। ରାତ୍ରିରେ ସୂର୍ଯ୍ୟକୁ ଆମେ ଦେଖାଯାଆନ୍ତି ଆଉ ଦେଖିପାରିବା ନାହିଁ। ହେଲା, ଦେଖାଯାଆନ୍ତି କିଏ, ଚନ୍ଦ୍ର ଦେଖାଯାଏ। ଚନ୍ଦ୍ର ହେଉଛି ପୃଥିବୀର ଗୋଟେ କ'ଣ, ଉପଗ୍ରହ। ଆକାଶରେ ଚନ୍ଦ୍ରର ଆକାର, ଉଦୟ, ସମୟ ଓ ଅବସ୍ଥିତି ପ୍ରତି ଦିନ ସବୁବେଳେ ଆମର ବଦଳି ଯାଇଥାଏ। ଚନ୍ଦ୍ରର ଆକାର ବୃଦ୍ଧି ପାଇ ପୂର୍ଣ୍ଣିମା ଦିନ କ'ଣ ହୁଏ, ସମ୍ପୂର୍ଣ୍ଣ ଗୋଲ ଆକାରର ଦେଖାଯାଇଥାଏ। ଏହାପରେ ଦିନକୁ ଦିନ ହ୍ରାସ ପାଇ ଅମାବାସ୍ୟା ଦିନ ଆଦୌ ଦେଖାଯାଏ ନାହିଁ, କିଏ, ଚନ୍ଦ୍ର। ରାତ୍ରିର ଅନ୍ଧାରରେ ନିର୍ମଳ ଆକାଶକୁ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ ଦେଖିବା ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକ ବିନ୍ଦୁଗୁଡ଼ିକ ସବୁ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜ୍ୱଳ ଦେଖାଯାଆନ୍ତି ଆଉ କେତେକ କମ୍ ଉଜ୍ଜ୍ୱଳ ଦେଖାଯାଆନ୍ତି। ଭଲ ଭାବରେ ନିରୀକ୍ଷଣ କଲେ ଆମେ ଦେଖିବା ଯେ କେତେକ ଆଲୋକ ବିନ୍ଦୁ ମିଞ୍ଜି ମିଞ୍ଜି ନ କରିକି ଚନ୍ଦ୍ର ପରି ସ୍ଥିର ଆଲୋକ ଦେଉଥିବାର ଦେଖିପାରିବ, ବୁଝିଲା କି ନାହିଁ। ଦେଖିବ ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜ୍ୱଳ ଆଉ କେତେକ କମ୍ ଉଜ୍ଜ୍ୱଳ ଦେଖାଯାଆନ୍ତି, ବୁଝିଲା କି ନାହିଁ। ଭଲ ଭାବରେ ନିରୀକ୍ଷଣ କଲେ କେତେକ ଆଲୋକ ବିନ୍ଦୁ ମିଞ୍ଜି ମିଞ୍ଜି ନ କରି ଚନ୍ଦ୍ର ପରି ସ୍ଥିର ଆଲୋକ ଦେଉଥିବାର ଆମେ ଦେଖିପାରିବା। ତୁମେ ଭାବୁଥିବ ଯେ ଦିନବେଳେ ଚନ୍ଦ୍ର ଓ ଆଲୋକ ବିନ୍ଦୁଗୁଡ଼ିକ ଦେଖାଯାଆନ୍ତି ନାହିଁ କାହିଁକି, ବୁଝିଲା କି ନାହିଁ। ଦେଖ ଦିନବେଳା, ବୁଝିଲା କି ନାହିଁ, ସୂର୍ଯ୍ୟଙ୍କର ଯେଉଁ ପ୍ରଖର କିରଣ ଯୋଗୁଁ କ'ଣ ହୁଏ ନା, ଏହି ଉଜ୍ଜ୍ୱଳ ପିଣ୍ଡଗୁଡ଼ିକ ଖାଲି ଆଖିରେ ଆମକୁ ଦେଖାଯାଆନ୍ତି ନାହିଁ। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜ୍ୱଳ ପିଣ୍ଡଗୁଡ଼ିକୁ ମହାଜାଗତିକ ପିଣ୍ଡ ବୋଲି ଆମେ କହିବା, ବୁଝିଲା କି ନାହିଁ। ସୂର୍ଯ୍ୟ ଚନ୍ଦ୍ର ସହିତ ଆହୁରି କ'ଣ ଅନ୍ୟାନ୍ୟ ଉଜ୍ଜ୍ୱଳ ପିଣ୍ଡଗୁଡ଼ିକ ଦେଖାଯାଆନ୍ତି, ସେଗୁଡ଼ିକୁ ଆମେ କହନ୍ତି ମହାଜାଗତିକ ପିଣ୍ଡ, ବୁଝିପାରିଲ। ତାପରେ ଦେଖ କେତେକ କ'ଣ ହୋଇଛି, କେତେକ ମହାଜାଗତିକ ପିଣ୍ଡ କ'ଣ ହେଉଛନ୍ତି ନା, ଦେଖ କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଢେର ବଡ଼ ଆଉ ଉଜ୍ଜ୍ୱଳ, ହେଲା କି ନାହିଁ। ପୃଥିବୀ ଠାରୁ ଦୂରତା ଅନୁସାରେ ସେଗୁଡ଼ିକ କ୍ଷୁଦ୍ର ଆଉ ବୃହତ, କ୍ଷୁଦ୍ରତ ହୋଇଥାଏ କେତେ ଛୋଟ ଅଛନ୍ତି ଆଉ କେତେ ବଡ଼ ଅଛନ୍ତି, ବୁଝିଲା କି ନାହିଁ। ସେଇଟା ସୂର୍ଯ୍ୟଙ୍କ ଠାରୁ ଦୂରତା ଅନୁସାରେ ଆମେ ଜାଣିପାରିବା। ସେମାନଙ୍କର ନିଜସ୍ୱ ଆଲୋକ ଆଉ ଉତ୍ତାପ ଅଛି, ବୁଝିଲା କି ନାହିଁ। ମିଞ୍ଜି ମିଞ୍ଜି କରୁଥିବା ଏହି ଉଜ୍ଜ୍ୱଳ ପିଣ୍ଡଗୁଡ଼ିକୁ ଆମେ ନକ୍ଷତ୍ର ବା ତାରକା ବୋଲି କହୁଛନ୍ତି, ଷ୍ଟାର ବୋଲି କହୁଛନ୍ତି, ବୁଝିଲା କି ନାହିଁ। ଦେଖ ତାପରେ କ'ଣ କହୁଛି ନା, ଆମର ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର, ହେଲା। ଯେଉଁ ସୂର୍ଯ୍ୟଟା ଆମେ ଦେଖୁଛନ୍ତି ସିଏ ମଧ୍ୟ ଗୋଟେ ନକ୍ଷତ୍ର, ହେଲା କି ନାହିଁ। ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀର ନିକଟତମ ହୋଇଥିବାରୁ ଆମକୁ ବଡ଼ ଗିନା ଦେଖାଯାଉଛି, ବୁଝିଲା କି ନାହିଁ। ଆହୁରି କ'ଣ ହେଉଛି ନା, ମିଞ୍ଜି ମିଞ୍ଜି ହୋଇ ଛୋଟ ଦେଖାଯାଉଥିବାରୁ ଅନେକ ନକ୍ଷତ୍ର ସୂର୍ଯ୍ୟଠାରୁ ସହସ୍ର ଗୁଣରେ ବଡ଼ ଥାଏ, ବୁଝିଲା କି ନାହିଁ। ଏ ଯେଉଁ ନକ୍ଷତ୍ରଗୁଡ଼ିକ କ'ଣ ଆମକୁ ଛୋଟ ଦେଖାଯାଉଛନ୍ତି ନା, ମାତ୍ର କ'ଣ ହୋଇଛନ୍ତି, ଆମଠାରୁ ବହୁତ ଦୂରରେ ଅଛନ୍ତି ତେଣୁକରି ଆମ ଆଖିକୁ ଛୋଟ ଦେଖାଯାଉଛନ୍ତି, କିନ୍ତୁ ସୂର୍ଯ୍ୟ ପାଖରେ ଅଛି ତେଣୁକରି ଆମକୁ ବଡ଼ ଦେଖାଯାଉଛି। ସୂର୍ଯ୍ୟଙ୍କଠାରୁ ସେମାନଙ୍କର ଅଧିକ ଆଲୋକ ଆଉ ଉତ୍ତାପ ମଧ୍ୟ ରହିଛି, କାର, ନକ୍ଷତ୍ରଗୁଡ଼ିକର ବା ତାରାଗୁଡ଼ିକର, ହେଲା। ମାତ୍ର ଆମଠାରୁ ବହୁତ ଦୂରରେ ଥିବାରୁ ଆମକୁ ଆକାରରେ ଛୋଟ ଦେଖାଯାଉଛନ୍ତି। ଆମ ପୃଥିବୀ ପ୍ରାୟତଃ ଏମାନଙ୍କଠାରୁ ଆଲୋକ କିମ୍ବା ଉତ୍ତାପ ପାଇପାରେ ନାହିଁ, ପିଲାମାନେ, ହେଲା, ବୁଝିପାରିଲ। ତାପରେ ଦେଖ କ'ଣ ହେଉଛି ନା, ଏହି ମହାଜାଗତିକ ପିଣ୍ଡମାନଙ୍କର ଦୂରତାକୁ ଜ୍ୟୋତିର୍ବିଦମାନେ କ'ଣ କରନ୍ତି ନା, ଆଲୋକ ବର୍ଷରେ ଗଣନା କରିଛନ୍ତି ବା ଆଲୋକ ବର୍ଷ ଦ୍ୱାରା ମାପି ପାରୁଛନ୍ତି, ବୁଝିଲା କି ନାହିଁ। ଏଇ ଯେଉଁ ଦୂରତାଟା ମାପା ହେଉଛି କି ନାହିଁ, କେତେ ଦୂରରେ ଅଛି ଆମଠାରୁ ପୃଥିବୀ ପୃଷ୍ଠରୁ, ସେଇଟା ଆମେ ଆଲୋକ ବର୍ଷରେ ମାପି ପାରିବା, ବୁଝିପାରିଲ। ଆଲୋକ କ'ଣ ହେଉଛି ଦେଖ ପିଲାମାନେ, କ'ଣ କହୁଛି ନା, ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3,00,000 କିଲୋମିଟର ବେଗରେ ସେ ଗତି କରିବ, କେଉଁଟା, ଆଲୋକଟା, ବୁଝିପାରିଲ। ତାପରେ ଦେଖ, ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତା ଅତିକ୍ରମ କରେ ତାହାକୁ ଏକ ବର୍ଷ ବା ଏକ ଆଲୋକ ବର୍ଷ ବୋଲି ଆମେ କହିବା, ବୁଝିଲା କି ନାହିଁ।
କେତେ 3 ଲକ୍ଷ କିଲୋମିଟର ଯାଉଛି କି ନାହିଁ ଗୋଟେ ସେକେଣ୍ଡରେ? ହଁ, ତ କ'ଣ କହୁଛି ସେ, ଗୋଟେ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତା ଅତିକ୍ରମ କରିବ ତାହାକୁ ଆମେ ଆଲୋକ ବର୍ଷ ବୋଲି କହିବା, ଗୋଟେ ବର୍ଷରେ ହେଲା। ଏକ ଆଲୋକ ବର୍ଷ ଇକ୍ୱାଲ୍ ଟୁ କେତେ, 3 ଲକ୍ଷରେ ଗୁଣନ କରିବ କ'ଣ, ମାନେ କ'ଣ କହିଛି, ଏକ ବର୍ଷ କହିଛି କି ନାହିଁ, ଏକ ବର୍ଷ ବୋଲି 365 ଦିନ, ତାହିଁରେ କ'ଣ ଗୋଟେ ଦିନଟା ହେଲା 24 ଘଣ୍ଟା, ତାହିଁରେ ପୁଣି 60 ସେକେଣ୍ଡ ଅଛି, ହେଲା କି ନାହିଁ, ଆଉ ଏଇଟା ପୁଣି 60 ମିନିଟ୍ ଅଛି, ତେଣୁକରି ଏତିକି ଯାହା ଗୁଣିବ ଯେତିକି ଆଇବ ସେତିକି କିଲୋମିଟର ହେବ, ବୁଝିପାରିଲ? ଆମ ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର ମହାକାଶରେ ଅଛନ୍ତି, ମାତ୍ର ସେମାନଙ୍କ ମଧ୍ୟରେ ଦୂରତା ଭିନ୍ନ। ଅବଶ୍ୟ କେତେକ ନକ୍ଷତ୍ର ପାଖାପାଖି ହୋଇ ଏକାଠି ରହିଛନ୍ତି। ଏମାନେ କ'ଣ କରନ୍ତି ନା ବିଭିନ୍ନ ଆକାରରେ ସଜିଲା କି ନାହିଁ, ଏହି ନକ୍ଷତ୍ର ସମୂହକୁ ଆମେ କହିବା ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ ବୋଲି, ବୁଝିପାରିଲ? ସପ୍ତର୍ଷି ମଣ୍ଡଳ, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ଏହା ଉଦାହରଣ ଅଟନ୍ତି, ବୁଝିଲା କି ନାହିଁ। କ୍ଷୁଦ୍ର ଯେଉଁ ସପ୍ତର୍ଷି ମଣ୍ଡଳ ଅଛି ଏହାର ଉଦାହରଣ ଅଟେ। ସପ୍ତର୍ଷି ମଣ୍ଡଳ ଆକାରରେ ପ୍ରଶ୍ନବାଚୀ ଚିହ୍ନ ଭଳିଆ ଆମକୁ ଦେଖାଯାଇଥାଏ, ଦେଖୁଛୁ ଏଠି ଦେଖ, ଏଇଟା ହେଲା ସପ୍ତର୍ଷି ମଣ୍ଡଳ, ଏଇଟା ପ୍ରଶ୍ନବାଚୀ ଚିହ୍ନ ଭଳିଆ ଦେଖାଯାଉଛି କି ନାହିଁ, ଏଇଟା ହେଲା ଆମର କ'ଣ, ଆମର ଯେଉଁଟାକୁ କହିବା ଆମେ କ'ଣ ସପ୍ତର୍ଷି ମଣ୍ଡଳ ବୋଲି। ତ ଏଥିରେ 7ଟି ନକ୍ଷତ୍ର ରହିଥାନ୍ତି, ସପ୍ତର୍ଷି ମଣ୍ଡଳରେ କେତେଟା ନକ୍ଷତ୍ର ଅଛନ୍ତି, 7ଟା ନକ୍ଷତ୍ର ଅଛନ୍ତି, ବୁଝିଲା କି ନାହିଁ। ସେମାନଙ୍କ ମଧ୍ୟରେ ଗୋଟେ ହେଲା କତୃ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଆଉ ମରିଚି, ହେଲା ଦେଖୁଛ ଏ ଭିତରେ ଅଛି, ହେଲା ଏ ଯେଉଁ ତାର। ତମେ ପୁଲହ କତୃ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କତୃ ଦିଗରେ ଯଦି ଆମେ ଉତ୍ତରକୁ ବଢ଼େଇବା ତାହେଲେ କ'ଣ ହେବ, ତାହା ଏକ ଉଜ୍ଜଳ ତାରକା ପାଇବ, ହେଲା କି ନାହିଁ। ସେହି ତାରକାଟି ହେଲା ଧ୍ରୁବ ତାରା, ଦେଖୁଛ ଦେଖ ଏଇଟା କତୃ ଆଉ କାହାକୁ ନେଇଛି, ପୁଲହକୁ ଯଦି ନେଇକିରି ଏମିତି ଏ ଦୁଇଟାକୁ ନେଇକିରି ଯଦି ବଢ଼େଇବ, ଏମିତି ବଢ଼େଇଲେ ଯେଉଁ ତାରକାଟା ଉଜ୍ଜଳ ତାରକାଟା ତମେ ଦେଖିବ ସେଇଟା ଉତ୍ତର ଆକାଶରେ ଦେଖିବ, କେଉଁ ଆକାଶରେ, ଉତ୍ତର ଆକାଶରେ, କେଉଁ ଟାଇପ୍ର ନା ଧ୍ରୁବ ତାରା ସେଇଟା, ହେଲା ସବୁଠୁ ଉଜ୍ଜଳ ଆଲୋକ ଟିକେ ଦେଖାଯାଉଥିବ ତାରକା ମଧ୍ୟରେ, ହେଲା ତାକୁ ଆମେ ଧ୍ରୁବ ତାରା ବୋଲି କହିବା। ଧ୍ରୁବ ତାରା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରାଯାଇଥାଏ, ଏହା ସର୍ବଦା ସେହିଠାରେ ସ୍ଥିର ଭାବରେ ରହିଥିବାର ଜଣାପଡ଼ୁଛି। ଏହାକୁ ମଧ୍ୟ ଆମେ ମେରୁ ତାରକା ବୋଲି କହିବା, ଏ ଯେଉଁ ଧ୍ରୁବ ତାରାଟାକୁ ଆମେ ମେରୁ ତାରକା ମଧ୍ୟ କହିବା, ବୁଝିପାରିଲ? ତାପରେ ଦେଖ, କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜର ଆଲୋକ ଉତ୍ତାପ ନାହିଁ, ସେଗୁଡ଼ିକ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି, ଏଗୁଡ଼ିକୁ ଆମେ ଗ୍ରହ ବୋଲି କହିବା, ବୁଝିଲା କି ନାହିଁ। ତାଙ୍କର ନିଜର ଯେହେତୁ ସୂର୍ଯ୍ୟଙ୍କ ଭଳିଆ ଦେଖାଯାଉଥିବେ, ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଖାଥିବେ, ମାତ୍ର ସେଗୁଡ଼ିକୁ ଆମେ ଗ୍ରହ କହିବା, କାରଣ ସେମାନଙ୍କର ନିଜର ଆଲୋକ ନାହିଁ, ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇଥାନ୍ତି। ଆମର ପୃଥିବୀ ଏହିପରି ଏକ ଗ୍ରହ, ବୁଝିଲା କି ନାହିଁ। ଏହା ସେମିତି ଆର କେତେଟା ଗ୍ରହ ଅଛନ୍ତି, 8ଟା ଗ୍ରହ ଅଛନ୍ତି, କେତେଟା, 8ଟା। ଏହା ଉପରେ ସୂର୍ଯ୍ୟଙ୍କର କିରଣ ପ୍ରତିଫଳିତ ହୋଇଥିବାରୁ ଏହା ଆଲୋକିତ ହୋଇଥାଏ, ହେଲା। ମହାକାଶରୁ ବା ଚନ୍ଦ୍ରପୃଷ୍ଠରୁ ଯଦି ଆମେ ଦେଖିବା ଏହା ସ୍ଥିର ଦେଖାଯାଉଥିବ, କେଉଁଟା, ଆମର ପୃଥିବୀଟା, ବୁଝିଲା। ତାପରେ ଦେଖ ପ୍ଲୁଟୋ ବ୍ୟତୀତ, ଦେଖ ଆମର ଯେଉଁ 8ଟା ଆଗରୁ କେତେଟା ଥିଲା, 9ଟା ଥିଲା, ତାହିଁରୁ ପ୍ଲୁଟୋକୁ ବାଦ ଦିଆହେଇଛି, ହେଲା। ପ୍ଲୁଟୋ ବ୍ୟତୀତ କ'ଣ ନା ସେରିସ୍ ଓ UB 313, ହେଲା କି ନାହିଁ, କ'ଣ ନା ଗ୍ରହ ଦୁଇଟି ବାମନ ଗ୍ରହ ରୂପେ ପରିଗଣିତ, ହେଲା। ଏଗୁଡ଼ା ସେ ଯେଉଁ ପ୍ଲୁଟୋ ଅଛି ଆମର, ଏ ଯେଉଁ 9ଟା ଗ୍ରହରୁ ଗୋଟେ ହେଲା ପ୍ଲୁଟୋ, ହେଲା କି ନାହିଁ, ସେ ପ୍ଲୁଟୋକୁ ବାଦ ଦିଆଯାଇଛି, ହେଲା କି ନାହିଁ, ସେଇଟାକୁ କୁହାହେବ ବାମନ ଗ୍ରହ ବୋଲି, ହେଲା। ତାପରେ ଦେଖିବା ସୌରଜଗତ କ'ଣ, ଆମ ପରିବାରର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟେ ପରିବାର ଅଛି, ଏଥିରେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍ଲୁକା ଓ ଧୂମକେତୁ ଇତ୍ୟାଦି ସଦସ୍ୟ ଭାବରେ ରହିଛନ୍ତି। ଏହାକୁ ଆମେ ସୌରଜଗତ ବୋଲି କହିବା, କାହାକୁ କହିବା, ଏହାକୁ ସୌରଜଗତ କହିବା, ଦେଖିପାରୁଛ। ଦେଖ ଏଠି ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ ପାଖରେ ବୁଧ ରହିଲା, ଶୁକ୍ର, ତାପରେ ପୃଥିବୀ, ତାପରେ ମଙ୍ଗଳ, ତାପରେ ବୃହସ୍ପତି, ତାପରେ ଶନି, ତାପରେ ୟୁରେନ୍ସ, ତାପରେ ନେପଚୁନ୍, ପୁରା ଲାଷ୍ଟକୁ ପ୍ଲୁଟୋ ଅଛି, ମାତ୍ର ପ୍ଲୁଟୋଟାକୁ ବାଦ ଦିଆଯାଇଛି, ହେଲା। ସୌରଜଗତର ଏକ ମଡ଼େଲ ପ୍ରସ୍ତୁତ କର, ଆଉ ସୋଲାର ଲାଇଟ୍ରେ ସ୍ଥାନୀୟ ଭାବରେ ମିଳୁଥିବା ଉପାଦାନ ବ୍ୟବହାର କର, ତମେ ନିଜେ କରିବ ଗୋଟେ ପରୀକ୍ଷା, ହେଲା କି ନାହିଁ। ଏଇଟା ସୌରଜଗତ ଦେଖିଲ, ତାପରେ ଦେଖ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ବୁଝିଲା କି ନାହିଁ। ଏହା ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ, ଏହା ସୌରଜଗତର କେନ୍ଦ୍ରରେ ଅବସ୍ଥିତ, କେଉଁଠି ଅଛି, ସୌରଜଗତର ପୁରା ମଝିରେ ଅଛି, ଦେଖେଇଲି ତୁମକୁ, ପୃଥିବୀର 3ଟି ନିକଟରେ ଥିବାରୁ ଏହା ଏତେ ଉଜ୍ଜଳ ଓ ଉତ୍ତପ୍ତ ଯେ ଏହାକୁ ଆମେ ଖାଲି ଆଖିରେ ଦେଖିବା କଷ୍ଟକର ହେଉଛି, କାହାକୁ, ସୂର୍ଯ୍ୟଙ୍କୁ। ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତା ପ୍ରାୟ 150 ନିୟୁତ କିଲୋମିଟର, ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଦୂରତାଟା ହେଉଛି 150 ନିୟୁତ କିଲୋମିଟର। ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିବା ପାଇଁ 8 ମିନିଟ୍ ସମୟ ନେଇଥାଏ, ହେଲା। ଯେଉଁ ସୂର୍ଯ୍ୟାଲୋକଟା ଯେଉଁ ଆସିବା ପାଇଁ କେତେ 150 ନିୟୁତ କିଲୋମିଟର ପହଞ୍ଚିବା ପାଇଁ ଦୂରତା ତାକୁ ଲାଗିଥାଏ 8 ମିନିଟ୍, ହେଲା କି ନାହିଁ। ସୂର୍ଯ୍ୟର ଆୟତନ ମଧ୍ୟ ପୃଥିବୀର ଆୟତଠାରୁ 13 ଲକ୍ଷ ଗୁଣରେ ବଡ଼, ହେଲା କି ନାହିଁ, କାଠୁ ପୃଥିବୀଠୁ ସୂର୍ଯ୍ୟଟା ହେଉଛି 13 ଲକ୍ଷ ଗୁଣରେ ବଡ଼, ହେଲା କି ନାହିଁ, ସୂର୍ଯ୍ୟଙ୍କର ଆୟତନଟା, ବୁଝିପାରିଲ। ତାପରେ ଦେଖ
ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜ କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ଗୋଟେ ପୃଥିବୀର ଗୋଟେ ଶକ୍ତି ଅଛି, ଯିଏକି ଯେଉଁଠି ଗୋଟେ ଦେଖିଥିବ ଗୋଟେ ବସ୍ତୁ ପକାଇଲେ ଉପରକୁ ସେ କ'ଣ ହୁଏ, ତଳକୁ ପଳେଇ ଆସେ। ତେଣୁକରି ପୃଥିବୀର ଗୋଟେ କ'ଣ ଗୋଟେ ଶକ୍ତି ଅଛି, ତେଣୁକରି ସେ ଟାଣି ଦେଉଛି। ତ ସେ ଶକ୍ତିର ନାଁ ହେଲା ମାଧ୍ୟାକର୍ଷଣ ଶକ୍ତି। ସେହିପରି ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ଶକ୍ତିକୁ ମହାକର୍ଷଣ ଶକ୍ତି ବୋଲି ଆମେ କହିବା। ତାପରେ ଦେଖ, ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମହାକର୍ଷଣ ଶକ୍ତିର ପ୍ରାୟ 27 ଗୁଣ ହେଲା କି ନାହିଁ। ସୂର୍ଯ୍ୟଙ୍କର ଯେଉଁ ମହାକର୍ଷଣ ଶକ୍ତି ଅଛି ପୃଥିବୀର ମାଧ୍ୟାକର୍ଷଣ, ଦେଖ ସୂର୍ଯ୍ୟଙ୍କର ଅଛି ମହାକର୍ଷଣ ଶକ୍ତି ଆଉ ପୃଥିବୀର ଅଛି ମାଧ୍ୟାକର୍ଷଣ ଶକ୍ତି। ତ ମାଧ୍ୟାକର୍ଷଣ ଶକ୍ତିଠୁ ଶକ୍ତିର ମହାକର୍ଷଣ ଶକ୍ତିଟା ଆହୁରି 27 ଗୁଣ ହେଲା କି ନାହିଁ। ତ ସୂର୍ଯ୍ୟଙ୍କର ଶକ୍ତି ଅଧିକ ହେଲା। ଏହି ମହାକର୍ଷଣ ଶକ୍ତି ଯୋଗୁଁ ହିଁ ସୌରଜଗତର ଯେଉଁ ଗ୍ରହ ସୂର୍ଯ୍ୟ ଚାରିପାଖରେ ଘିରିଘିରି ବୁଲନ୍ତି ହେଲା କି ନାହିଁ। ଏହି ଗ୍ରହଗୁଡ଼ିକ ହେଲେ କ'ଣ, ବୁଦ୍ଧ, ଏଇଟା ବୁଦ୍ଧରେ ବୋଲି ଦେଖ, ଏଇଟା ବୁଦ୍ଧ ବୁଦ୍ଧ ଶୁକ୍ର ପୃଥିବୀ ମଙ୍ଗଳ ବୃହସ୍ପତି ଶନି ୟୁରେନ୍ସ ଏବଂ ନେପଚୁନ୍ ହେଲା କି ନାହିଁ। ଏହି 8ଟି ଗ୍ରହ ସୂର୍ଯ୍ୟ ଚାରିପାଖରେ ନିଜ ନିଜର ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମଣ କରୁଥାନ୍ତି। ଏହି କକ୍ଷପଥଗୁଡ଼ିକ ଉପବୃତ୍ତାକାର ହେଲା କି ନାହିଁ। ପରିକ୍ରମଣ ସଙ୍ଗେ ସଙ୍ଗେ ଏମାନେ ନିଜର ଅକ୍ଷ ଚାରିପଟେ ମଧ୍ୟ ଘୁରି ବୁଲିଥାନ୍ତି, ବୁଝିଲା କି ନାହିଁ। ଏହାକୁ ଆବର୍ତ୍ତନ ବୋଲି କୁହାଯାଏ ହେଲା। କକ୍ଷ ଚାରିପାଖରେ ବୁଲିଲେ କ'ଣ, ପରିକ୍ରମଣ କୁହାହେବ। ଅକ୍ଷ ଚାରିପାଖରେ, ନିଜ ଅକ୍ଷ ଚାରିପାଖରେ ବୁଲିଲେ ଦେଖ, ଏଇଟା ଦେଖ ମୁଁ ବୁଝାଇ ଦେଉଛି, ଦେଖ ଏମିତି ଅଛି ହେଲା କି ନାହିଁ। ଏଇଟା ହେଲା ଅକ୍ଷ, ଏଇଟା ହେଲା କ'ଣ ଅକ୍ଷ, ବୁଝିଲା କି ନାହିଁ। ଏ ଅକ୍ଷ ଚାରିପାଖରେ ଯଦି ବୁଲିବ ତାହେଲେ ଆବର୍ତ୍ତନ କୁହାହେବ। କ'ଣ କୁହାହେବ, ଆବର୍ତ୍ତନ ହେଲା କି ନାହିଁ। ଆଉ କକ୍ଷ ମାନେ ଏଇଟା ଆଉ ଜଣଙ୍କର ଚାରିପାଖରେ ବୁଲିବ ହେଲା, ଇନ୍ ଚାରିପାଖରେ ବୁଲିଲେ ଏଇଟାକୁ କୁହାହେବ କ'ଣ, ପରିକ୍ରମଣ। ଏଇଟା କ'ଣ, ଏଇଟା ହେଲା କକ୍ଷ ହେଲା। ଏମିତି ବୁଲିଲେ ଆକୁ ଆମେ କହିବା ପରିକ୍ରମଣ ହେଲା, ମନେ ରଖ। ପ୍ରତ୍ୟେକ ଗ୍ରହର କ'ଣ ହେଉଛି ପିଲାମାନେ, ପ୍ରତ୍ୟେକ ଗ୍ରହର ଆକାର ସମାନ ନଥାଉଛି ହେଲା କି ନାହିଁ। ପ୍ରତ୍ୟେକ ଗ୍ରହର ଆକାର ସମାନ ନଥାଉଛି, କ'ଣ ହେଉଛି ନା, ବୃହସ୍ପତି ଆୟତନରେ ସବୁଠୁ ବଡ଼। ଯେତେ ସବୁ ଗ୍ରହ, ଯେଉଁ 8ଟା ଗ୍ରହ ଅଛନ୍ତି, ସବୁଠୁ ବଡ଼ ଗ୍ରହ ହେଲା ବୃହସ୍ପତି ହେଲା କି ନାହିଁ। ବୁଧ ହେଲା ସବୁଠୁ ଛୋଟ ହେଲା, ବୃହସ୍ପତି ହେଲା ସବୁଠୁ ବଡ଼ ଆଉ ବୁଧ ହେଲା ସବୁଠୁ ଛୋଟ। ଶନି ଗ୍ରହ ଚାରିପଟେ ଗୋଟେ ବଳୟ ଥିବାରୁ ଏହାକୁ ବଳୟ ଗ୍ରହ ବୋଲି ଆମେ କହିବା ହେଲା କି ନାହିଁ। ଶନି ଗ୍ରହର ଚାରିପଟେ ଗୋଟେ ବଳୟଟି ଅଛି ହେଲା, ଗୋଟେ ବଳା ପିଞ୍ଚୁ କି ନାହିଁ, ସେମିତି ବଳୟ ଗୋଟେ ଅଛି, ତେଣୁକରି ତାକୁ ଆମେ ବଳୟ ଗ୍ରହ ବୋଲି କହିବା। ଗ୍ରହଗୁଡ଼ିକ ସୂର୍ଯ୍ୟଙ୍କଠାରୁ ଭିନ୍ନ ଭିନ୍ନ ଦୂରତାରେ ରହିଅଛି। ବୁଧ ଶୁକ୍ର ପୃଥିବୀ ଓ ମଙ୍ଗଳ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇଥିବାରୁ ଏଗୁଡ଼ିକୁ ଆମେ ଅନ୍ତଃ ଗ୍ରହ ମଧ୍ୟ କହିପାରିବା। ବୃହସ୍ପତି ଶନି ୟୁରେନ୍ସ ଓ ନେପଚୁନ୍ ସୂର୍ଯ୍ୟଙ୍କଠାରୁ ଦୂରରେ ଅବସ୍ଥିତ, ଏଣୁ ଏମାନଙ୍କୁ ବହିର୍ଗ୍ରହ ବୋଲି କହିବା। ଯେଉଁଟା ପାଖରେ ଅଛି ସେଇଟା ହେଲା ଅନ୍ତଃ ଗ୍ରହ, ଆଉ ଯେଉଁଟା ବାହାରେ ଅଛି ସେଇଟା ହେଲା ବହିର୍ଗ୍ରହ, ବୁଝିଲ। 2006 ପର୍ଯ୍ୟନ୍ତ ପ୍ଲୁଟୋ ଏକ ଗ୍ରହ ଭାବରେ ପରିଗଣିତ ହେଉଥିଲା, 9 ଗ୍ରହ ଥିଲେ। କିନ୍ତୁ ପ୍ଲୁଟୋ ଯେହେତୁ ତା'ର ନିର୍ଦ୍ଦିଷ୍ଟ କକ୍ଷପଥରେ ସେ ଘୁରିଲାନି, ତେଣୁକରି ତାକୁ ବାଦ ଦିଆଯାଇଛି, ବୁଝିଲା କି। ଦେଖ ବର୍ତ୍ତମାନ ଆମେ ଦେଖିବା ହେଲା ଗ୍ରହମାନଙ୍କର କ'ଣ, ଦେଖିବା ଗ୍ରହମାନଙ୍କର ପରିକ୍ରମଣ ଓ ଆବର୍ତ୍ତନ ସମୟ ଏବଂ ଉପଗ୍ରହ ସଂଖ୍ୟା। ଦେଖ ବୁଧର କେତେ ଅଛି ନା, 28 ଅଛି ହେଲା, ଆବର୍ତ୍ତନ ସମୟ ହେଉଛି 69 ବୁଝିପାରିଲ, କେତେ ଦିନ, 69 ଆଉ ଉପଗ୍ରହ କିଛି ନାହିଁ ହେଲା। ତାପରେ ଦେଖିବା ଶୁକ୍ରଗ୍ରହ, ଶୁକ୍ରଗ୍ରହର କ'ଣ ହେଉଛି, 255 ହେଉଛି ପରିକ୍ରମଣ ସମୟ, 255 ହେଉଛି ପରିକ୍ରମଣ ସମୟ। ତାପରେ ଆବର୍ତ୍ତନ ସମୟ ହେଲା 243 ଆଉ ଉପଗ୍ରହ ନାହିଁ ହେଲା। ପୃଥିବୀର ସିନ୍ ଦେଖ, ଦେଖ ପୃଥିବୀର କ'ଣ, 365 ହେଉଛି ପରିକ୍ରମଣ ହେଲା, ପରିକ୍ରମଣ ହେଲା କି ନାହିଁ, ଆଉ ଆବର୍ତ୍ତନ ହେଲା 1 ଆଉ ଉପଗ୍ରହ ସଂଖ୍ୟା 1। ମଙ୍ଗଳର ସିନ୍ଧି କ'ଣ, 687 ହେଉଛି ପରିକ୍ରମଣ ହେଲା କି ନାହିଁ, ଆବର୍ତ୍ତନ 1 ଆଉ ଉପଗ୍ରହ ସଂଖ୍ୟା ହେଲା 2 ହେଲା କି ନାହିଁ। ସେମିତି ବୃହସ୍ପତିର ଦେଖ, 11 ବର୍ଷ 11 ମାସ ହେଉଛି ପରିକ୍ରମଣ ସମୟ, ଆବର୍ତ୍ତନ ହେଉଛି 9 ଘଣ୍ଟା 56 ମିନିଟ୍ ହେଲା କି ନାହିଁ। ତାପରେ 16 ଉପଗ୍ରହ ଅଛି ହେଲା। ଶନିର ସିନ୍ଧି 29 ବର୍ଷ 5 ମାସ ହେଉଛି ପରିକ୍ରମଣ ସମୟ ହେଲା, 10 ଘଣ୍ଟା 40 ମିନିଟ୍ ହେଉଛି ଆବର୍ତ୍ତନ ସମୟ ଆଉ ଉପଗ୍ରହ ସଂଖ୍ୟା ହେଲା 30 ଅଧିକ। ୟୁରେନ୍ସର ସିନ୍ଧି 84 ବର୍ଷ ହେଉଛି ପରିକ୍ରମଣ ସମୟ, 17 ଘଣ୍ଟା 14 ମିନିଟ୍ ହେଉଛି ଆବର୍ତ୍ତନ ସମୟ ହେଲା କି ନାହିଁ, ଉପଗ୍ରହ ସଂଖ୍ୟା 70। ନେପଚୁନ୍ର ଦେଖ, 164 ବର୍ଷ ହେଉଛି ପରିକ୍ରମଣ ସମୟ ଆଉ ହେଲା, ଆବର୍ତ୍ତନ ସମୟ ହେଲା 16 ଘଣ୍ଟା 7 ମିନିଟ୍ ଆଉ ଉପଗ୍ରହ ହେଲା 8, ବୁଝିଲା କି ନାହିଁ। ତ ଇଏ ଥିଲା ଆମର କ'ଣ, ସୌରଜଗତର କ'ଣ, ଗ୍ରହମାନଙ୍କ ବିଷୟରେ ହେଲା କି। ଆମର ପୃଥିବୀ ହେଉଛି ଗୋଟେ ଗ୍ରହ, ଏହା ଆୟତନରେ 5ମ ବୃହତ୍ତମ ଗ୍ରହ ହେଲା କି ନାହିଁ। ସବୁ ଯେଉଁ 8 ଗ୍ରହ ଅଛି ସେ ଭିତରେ 5 ନମ୍ବରରେ ଇଏ ଆସିବ ହେଲା। ସୂର୍ଯ୍ୟଙ୍କ ଠାରୁ ଦୂରତା କ୍ରମରେ ଏହା ବୁଧ ଏବଂ ଶୁକ୍ର ପରେ ଇଏ ଅବସ୍ଥିତ ହେଲା କି ନାହିଁ। ପୃଥିବୀର ଉତ୍ତର ବିନ୍ଦୁକୁ ଉତ୍ତର ମେରୁ ଏବଂ ଦକ୍ଷିଣ ବିନ୍ଦୁକୁ ଦକ୍ଷିଣ ମେରୁ ବୋଲି କୁହାଯାଏ। ଉଭୟ ମେରୁକୁ କେନ୍ଦ୍ର ସହିତ ଯୋଗ କରି ଯେଉଁ କାଳ୍ପନିକ ରେଖାଟି କଳ୍ପନା କରାଯାଉଛି ତାହା ପୃଥିବୀର ଅକ୍ଷ ବା ମେରୁଦଣ୍ଡ ଅଟେ ହେଲା କି ନାହିଁ। ପୃଥିବୀର ଉଭୟ ମେରୁ ଅଞ୍ଚଳ ସାମାନ୍ୟ ଚେପ୍ଟା ଏବଂ ମଧ୍ୟଭାଗ ସ୍ଫୀତ ହେଲା କି ନାହିଁ। ତେଣୁ ଏହାର ମେରୁ ବ୍ୟାସ ଓ ବିଶ୍ୱ ବ୍ୟାସ ସମାନ ନୁହେଁ ହେଲା କି ନାହିଁ। ପୃଥିବୀର ଆକାର ଏକ
କ'ଣ ଅଭିଗତ ଗୋଲକ ଭଳିଆ ହେଲା କି ନାହିଁ। ତେଣୁ ଆକାର ଅନୁସାରେ ଏହାକୁ ଭୂ ଆକୃତିକ ବା ପୃଥିବୀ ପୃଥିବୀ ରୂପ ଅର୍ଥାତ୍ ପୃଥିବୀର ଆକାର ପୃଥିବୀ ପରି ବୋଲି କୁହାଯାଏ। ପୃଥିବୀ ପୃଷ୍ଠର ଚାରି ଭାଗରୁ ପ୍ରାୟ ତିନି ଭାଗ ଜଳ ଦ୍ୱାରା ଆଚ୍ଛାଦିତ, ତେଣୁ ଏହାକୁ ଜଳୀୟ ଗ୍ରହ ବୋଲି କୁହାଯାଏ। ଚାରିଆଡ଼େ ଜଳ, ତିନି ଭାଗ କ'ଣ ଜଳଭାଗ ଆଉ ଗୋଟେ ଭାଗ ସ୍ଥଳଭାଗ ଅଛି ହେଲା କି ନାହିଁ। ମହାକାଶରୁ ଏହାର ରଙ୍ଗ ଯେ ଦେଖିବା ନୀଳ ନୀଳ ଦେଖାଯାଏ, ତେଣୁ ଏହାକୁ ନୀଳ ଗ୍ରହ ମଧ୍ୟ କେହି କେହି କହନ୍ତି। ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ, ଏଥିରେ ଜଳ ବାୟୁ ଓ ଅନ୍ୟାନ୍ୟ ଉପାଦାନଗୁଡ଼ିକ ଥିବାରୁ ଏହାକୁ ଏହା ପୃଥିବୀରେ ଜୀବଜଗତର ସୃଷ୍ଟି ପାଇଛି ବୁଝିଲା। ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ବୃକ୍ଷଲତା ଆଶ୍ରୟସ୍ଥଳୀ ହୋଇଥିବାରୁ ଏହା ସୌରଜଗତର ଅଦ୍ୱିତୀୟ ଗ୍ରହ ଭାବରେ ପରିଚିତ ହୋଇଛି ହେଲା। ପୃଥିବୀ ଦେଖିଛ ହେଲା, ତା'ର ଗୋଟେ ଉପଗ୍ରହ ଦେଖ ଚନ୍ଦ୍ର। ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର। ଆୟତନରେ ଏହା ପୃଥିବୀର ପ୍ରାୟ 49% ଏକ ଭାଗ ହେଲା କି ନାହିଁ। ଅନ୍ୟାନ୍ୟ ମହାଜାଗତିକ ପିଣ୍ଡ ତୁଳନାରେ ଏହା ପୃଥିବୀର ନିକଟତମ ଦୂରରେ ଅବସ୍ଥିତ ଥିବାରୁ ଆମକୁ ଏହା ବଡ଼ ଦେଖାଯାଇଥାଏ। ପୃଥିବୀ ପରି ଏହା କ'ଣ ଏଠାରେ ଜଳ ଆଉ ବାୟୁ ନାହିଁ ହେଲା, ତେଣୁ ଜୀବଜଗତ ଦେଖାଯାଏ ନାହିଁ। ଏ ଦିଗରେ ମଧ୍ୟ ଅଧିକ ଗବେଷଣା ଚାଲିଛି। ଚନ୍ଦ୍ରର ମହାକର୍ଷଣ ହେଲା କି ନାହିଁ, ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ହେଲା କି ନାହିଁ, ଏବେ ପଠାହେଇଥିଲା ଚନ୍ଦ୍ରାୟଣ ଯାନ ହେଲା କି ନାହିଁ। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 6% ଗୋଟେ ଭାଗ ହେଲା କି ନାହିଁ, ପୃଥିବୀର ଅଧିକ ହେଲା। ଚନ୍ଦ୍ର ପୃଷ୍ଠରେ ଅନେକ ଶିଳା, ସୁପ୍ତ ଅଗ୍ନେୟଗିରି, ଗହ୍ୱର ପର୍ବତ ଓ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ସବୁ ଦେଖାଯାଉଥାଏ। ଚନ୍ଦ୍ରର ନିଜ ଅକ୍ଷ ଚାରିପାଖରେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପାଖରେ ପରିକ୍ରମା କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଉଛି, ଅର୍ଥାତ୍ ଏହାର ଆବର୍ତ୍ତନ ଓ ପରିକ୍ରମଣ ସମାନ ପ୍ରାୟ ସମାନ ହେଲା କି ନାହିଁ। ଏଣୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ସବୁବେଳେ ଦେଖିପାରୁ ହେଲା। ଚନ୍ଦ୍ର ଅବତରଣ କରିଥିବା ମହାକାଶଚାରୀଙ୍କ ତାଲିକା କହିଛି ହେଲା, ତୁମେ ଗୋଟେ ମନେ ରଖ, ରାକେଶ ଶର୍ମା ହେଲା କି ନାହିଁ ମହାକାଶଚାରୀ ଥିଲେ ହେଲା କି ନାହିଁ, ତାପରେ ନୀଲ ଆର୍ମଷ୍ଟ୍ରଙ୍ଗ ଥିଲେ ହେଲା ଏଭଳିଆ ହେଲା। ତାପରେ ଦେଖ ମଣିଷ ତିଆରି ଉପଗ୍ରହ, ବୈଜ୍ଞାନିକମାନେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ ଏକ ଏବଂ ଯୋଗାଯୋଗ ସ୍ଥାପନ ତଥା ପାଣିପାଗ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା ପାଇଁ କୃତ୍ରିମ ଉପଗ୍ରହଗୁଡ଼ିକ ତିଆରି କରି ମହାକାଶକୁ ପଠାଉଛନ୍ତି। ଏଗୁଡ଼ିକ ରକେଟ୍ ମାଧ୍ୟମରେ ପ୍ରେରିତ ହୋଇ ପୃଥିବୀ ପୃଷ୍ଠରେ ଉଦ୍ଦେଶ୍ୟ ନିଜସ୍ୱ କକ୍ଷ ପଥରେ ସ୍ଥାପିତ ହୋଇଥାନ୍ତି। ଉଦାହରଣ ଇନ୍ସେଟ୍ IRS ଗୁଡ଼ା ହେଉଛନ୍ତି ଗୋଟେ ଗୋଟେ କୃତ୍ରିମ ଉପଗ୍ରହ। 2008 October 22 ଭାରତ ଚନ୍ଦ୍ରଯାନ ମାଧ୍ୟମରେ ନିଜ ଚନ୍ଦ୍ର ଅଭିଯାନ ଓ 2013 November 5 ମଧ୍ୟ ଭାରତର ମଙ୍ଗଳାୟନ ମାଧ୍ୟମରେ ଏହା ମଙ୍ଗଳ ଅଭିଯାନକୁ କ'ଣ କରିଥିଲା, ଆରମ୍ଭ କରିଥିଲା। ଏବେ ସେମିତି ଚନ୍ଦ୍ର ଯାଇଥିଲା, ଚନ୍ଦ୍ରଯାନରେ ଗୋଟେ ଯାଇଥିଲା କି ନାହିଁ ଆମର ଦେଖୁଛ, ଏଗୁଡ଼ା ସବୁ ମଣିଷ ତିଆରି ଉପଗ୍ରହ ଯାହା ହେଲା ହେଲା। ତାପରେ ଦେଖିବା ଗ୍ରହାଣୁପୁଞ୍ଜ କ'ଣ, ଗ୍ରହାଣୁପୁଞ୍ଜ ଦେଖ ସୌରଜଗତର ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷ ପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି, ଏଗୁଡ଼ିକୁ ଗ୍ରହାଣୁପୁଞ୍ଜ ବୋଲି କୁହାଯାଉଛି। ଏଗୁଡ଼ିକ ଏକ ବୃହତ ଗ୍ରହର ବିଭାଜନର ଭଗ୍ନ ଅଂଶ ବୋଲି ଜଣାଯାଇଅଛି ହେଲା। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଧୂମକେତୁ ବିଷୟରେ ଦେଖିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।